ବାହାରେ ହେଲା ମାଟ୍ରିକ ଫଳାଫଳ ନିଜ ମୋବାଇଲରେ ନିଜେ ଚେକ୍ କରିପାରିବେ। ସିମ୍ପଲ୍ ସର୍ଚ୍ଚ କରିବା indiaresult.com। ସର୍ଚ୍ଚ କଲା ପରେ ଫାର୍ଷ୍ଟ ଅପସନ୍ରେ ଆସିବ ଇଣ୍ଡିଆ ରେଜଲ୍ଟସ୍। ସେଇଠି କ୍ଲିକ୍ କରିବା। କ୍ଲିକ୍ କରିକି ଆମ ଡିଷ୍ଟ୍ରିକ୍ଟ ଓଡ଼ିଶା, ତ ଓଡ଼ିଶାର ଦେଖିବାର ଅଛି, ତ ଓଡ଼ିଶାର କ୍ଲିକ୍ କରିକି ଫାର୍ଷ୍ଟ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଏଇଠି ବି ଫାର୍ଷ୍ଟରେ HSC ଆନୁଆଲ୍ ଏକ୍ଜାମିନେସନ୍ ଆଭେଲେବୁଲ୍, କ୍ଲିକ୍ କରିକି ଏଇଠି ଖାଲି ନାମ ସର୍ଚ୍ଚ କରି ରୋଲ୍ ନମ୍ବର ଯଦି ଜଣା ଅଛି ତାର ରୋଲ୍ ନମ୍ବର, ମୁଁ ତ ରୋଲ୍ ନମ୍ବର ଜାଣିନି ସେଥିପାଇଁ ନାମ ସର୍ଚ୍ଚ କରୁଛି। ତାପରେ ଏଇଠି ଏମିତି ଆସିବ ଗେଟ୍ରେ କ୍ଲିକ୍ କରିକି ଏଇଟା ହେଉଛି ରେଜଲ୍ଟ। ଏଡ଼ଭର୍ଟାଇଜ୍ ଆସିବ, ଏଇଠି କ୍ରସ୍ରେ କ୍ଲିକ୍ କରିକି ହଟାଇ ଦେବେ। ଏଇଟା ହେଲା ଯଶୋବନ୍ତ ମାଝୀ କି ଜଣେ ମୁଁ ସର୍ଚ୍ଚ କରିଥିଲି ତାର ରେଜଲ୍ଟ। ତ ତାପରେ ଆଉ ସେକେଣ୍ଡ ଷ୍ଟୁଡେଣ୍ଟର ନେମ୍ ସର୍ଚ୍ଚ କରିବା, ତାର କ'ଣ ଆସୁଛି। ଆଉ ସ୍ପେଲିଂ ଯଦି ଗଲତ ହେବ ତାହେଲେ ସେ ରେଜଲ୍ଟ ଶୋ କରାଇବ ନାହିଁ। ନୋ ରେକର୍ଡ଼ ଫୋନ୍ କହୁଛି, ତ ଆମେ ଲେଖିବା ଯଶୋବନ୍ତ ନାୟକ। ଲେଖିଲା ପରେ ଗୋରେ କ୍ଲିକ୍ କରିକି ଏଇଠି ଗେଟ୍ରେ କ୍ଲିକ୍ କରିକି ଏଇଟା ଆମେ ରେଜଲ୍ଟ 302 ମାର୍କ ରଖିଛି, ସି ଗ୍ରେଡ୍। ଯଦି ଏଇଟାକୁ ଆମେ ଯଦି PDFରେ ଡାଉନଲୋଡ଼୍ କରି ଫାଇଲ୍ରେ ରଖିବା ପାଇଁ ଚାହୁଁଛେ ତାହେଲେ ପ୍ରିଣ୍ଟରେ କ୍ଲିକ୍ କରିକି ଯଦି ପ୍ରିଣ୍ଟରେ କ୍ଲିକ୍ କରିବେ ତାହେଲେ ଏମିତି ପେଜ୍ ଆସିବ ମୋବାଇଲରେ। ଆସିଲା ପରେ ସେଭ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆଉ ତଳେ ବି ସେଭ୍ରେ କ୍ଲିକ୍ କରିକି ଏଇଟା ସେଭ୍ କରିପାରିବେ। ଯାଇକି ଫାଇଲ୍ ମ୍ୟାନେଜରରେ ଓପନ୍ କରିକି ଦେଖିପାରିବେ ନିଜର PDF ପ୍ରିଣ୍ଟ ଯେମିତି କାଢ଼ନ୍ତି ସେମିତି ଏଇଟା ଆପଣଙ୍କ ରେଜଲ୍ଟର କପି ସେଭ୍ ହୋଇଯିବ। ଥ୍ୟାଙ୍କ ୟୁ ସୋ ମଚ୍।